ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚୁଡ଼ାର ବରା। ସେଥିପାଇଁ ଗୋଟେ ଖୁରି ନେବା, 2 କପ୍ ଚୁଡ଼ା ନେବା, ତାକୁ ଭଲ କରି ଧୋଇଦେବା, ଟିକେ ଦୁଇଥର ଧୋଇଦେବା। ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଗଲା ପରେ ତାକୁ ଆମେ ଦେଖିବା, ଚୁଡ଼ାଟା ଭଲ ଭାବରେ ବତୁରିଛେ ନା ନାହିଁ। ତାକୁ ହାତରେ ଦେଖିବା, ଯେମିତି ପୁରା ଚଟକି ହେଇଯାଉଛି, ସେମିତି ଇଏ କରିବା। ତାପରେ ଗୋଟେ ଆଳୁ ନେବା, ତାକୁ ଆମେ କୋରିଦେବା। ଆଳୁଟା କୋରି ଦେଇକି ସେଠି ଦେବା। ଏଇଟା ଚୁଡ଼ାକୁ ଚଟକି ଦେବା, ତାପରେ ସେଠି ଆଳୁ ପକାଇବା। ଯେଉଁ କୁରା ହେଇଥିଲା ଆଳୁଟା, ସେଠି ଦେବା। ସୁଜି ଦେବା ଅଧ କପ୍। ଯେଉଁ କପ୍ରେ ଆମେ ଚୁଡ଼ା ନେଇଥିଲା, ସେଇ କପ୍ରେ ଅଧ କପ୍ ସୁଜି ଦେବା। ତାପରେ ଆଳୁ ଯେଉଁ କୁରା ହେଇଥିଲା, ତାକୁ ନେବା। ଭୋରସୁଙ୍ଗା ପତ୍ର ନେବା, କଞ୍ଚା ଲଙ୍କା ନେବା, ଦୁଇଟି ପିଆଜ ଛୋଟ ଛୋଟ କାଟିଥିଲି, ତାକୁ ବି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାକୁ ଆମେ ଭଲ କରି ଗୋଳେଇ ଦେବା। ଯେହେତୁ ଆମେ ସୁଜି ଦେଇଛୁ, ସେଥିପାଇଁ ଭଲ କରି ଗୋଳେଇକି ତାକୁ 10 ମିନିଟ୍ ପାଇଁ ଫେର ଘୋଡ଼େଇ ଦେବା। 10 ମିନିଟ୍ ହେଲା ପରେ ଦେଖିବା। 10 ମିନିଟ୍ ହେଇଗଲା, ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଟେ କଢ଼େଇ ନେବା, ବସେଇବା, ତେଲ ଦେବା। ତେଲ ଗରମ ହେଲା ପରେ ଆମେ ବରାକୁ ପକାଇବା। ଦେଖିବେ, ଏ ବରା ବହୁତ ଟେଷ୍ଟ। ଯେମିତି ବିରି ବରା ଯେମିତି ଲାଗେ, ସେତେ ସେମିତି ପରି ଲାଗୁଛି, ପୁରା ଟେଷ୍ଟ। ଆପଣ ଥରେ ଖାଇକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ତେଲଟା ଗରମ ହେଲା ପରେ ପକାଇବା। ତାପରେ ଲୋ ମିଡ଼ିୟମରେ ଟିକେ ରଖିଦେବା। ହାଇରେ କଲେ ଉପରଟା ଲାଲ ହେଇଯିବ, ଭିତରଟା ପୁରା କଞ୍ଚା ରହିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯେତେ ଅଛି ବାକି ସବୁ ବି ପକାଇଦେବା। ସେଇଟା ବି ସେମିତି 5 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଓଲଟେଇବା। ଦେଖିବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଖାଲି ଖାଇକି ଦେଖନ୍ତୁ, ତାପରେ କହିବେ ଚୁଡ଼ା ବରାର। ସବୁ କାଢ଼ି ନେବା, ଗୋଟେ ପ୍ଲେଟ୍ରେ କାଢ଼ିବା। ତାକୁ ଚଟନି, ସସ୍, ଯେଉଁଥିରେ ଆପଣ ଖାଇବେ, ଖାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି।